ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଟପିକ୍ ହେଉଛି, ମଣିଷ କଷ୍ଟ ପାଏ କାହିଁକି? ଆଜ୍ଞା ହଁ, ମୁଁ ସବୁବେଳେ ଏହା ଅନୁଭବ କରୁଥିଲି, ମୋ ଜୀବନରେ ଏତେ ଦୁଃଖ କାହିଁକି, କାହିଁକି ମୁଁ ଏତେ କଷ୍ଟ ପାଉଛି? ଭଗବାନ ସବୁ କଷ୍ଟ କ'ଣ ମୋତେ ଦେଇ ଦେଇଛନ୍ତି? କେବେ ନା କେବେ ଆପଣ ବି ନିହାତି ଏମିତି ଅନୁଭବ କରିଥିବେ। କିନ୍ତୁ ମଣିଷ କଷ୍ଟ କାହିଁକି ପାଏ, ତାହା ସମସ୍ତେ ଜାଣିନଥାନ୍ତି। ମୁଁ ବି ଜାଣିନଥିଲି। ଯେବେ ମୁଁ ଜାଣିଲି ଯେ ମୋ କଷ୍ଟର କାରଣ କ'ଣ, ବିଶ୍ୱାସ କରନ୍ତୁ, ତାପରେ ମୁଁ ସବୁବେଳେ ଖୁସି ହିଁ ଖୁସି ପାଇଛି, କଷ୍ଟ ଆଉ ପାଇନି। ତାହେଲେ କଷ୍ଟର କାରଣ କ'ଣ? କଷ୍ଟ ମଣିଷ ଏଇଥିପାଇଁ ପାଏ, ଗୋଟିଏ ହେଲା ଏକ୍ସପେକ୍ଟେସନ୍। ଆମେ ଯଦି କୌଣସି ଜିନିଷରେ ଏକ୍ସପେକ୍ଟେସନ୍ ରଖୁଛନ୍ତି ବା ଆଶା ରଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଆମେ କଷ୍ଟକୁ ଡାକୁଛନ୍ତି। ଯେକୌଣସି ଜିନିଷରେ ଆମେ ଯଦି ଗୋଟେ ଆଶା ରଖିବା ଯେ ଏଇ ଜିନିଷଟା ଆମକୁ ମିଳିବ, ସେଇଟା ଆମକୁ ହଠାତ୍ ମିଳିଲାନି, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ କଷ୍ଟ ଲାଗିବ, ଆମ ମନ ଦୁଃଖ ହେବ। କିନ୍ତୁ ଆମେ ଯଦି କୌଣସି ଜିନିଷରେ ଆଶା ରଖିବାନି, ତାହେଲେ ମୁଁ ଭାବୁଛି ଆମ ଜୀବନରେ କିଛି କଷ୍ଟ ହିଁ ରହିବନି। ଯଦି ମୋର କଥା ଠିକ୍ ଲାଗିଥାଏ ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।